প্রণাম দশবন্ধু স্বাগত করছে সিদ্ধান্ত আগে নতুন ভিডিও কো প্রিয় দশবন্ধু আপনার নিয়ে আসছি আজ এক এমি গোট গছ এমিটি এক বৃক্ষটি যা অনেকগুড়ি তন্ত্রমন্ত্রবিদ্যার পারঙ্গম যে গছটি আপনার নিয়ে আসি সে বিষয়ে জাঁলে আপনার নিশ্চিন্ত খুশি অনুভব করবে কিছু এর মহত্ব জাণবে এবং নিজের কর্মরে লগাই পে গছটি না হচ্ছে অশোক বৃক্ষ প্লিজ দর্শক বন্ধু পাইবে স্ট্রেন অসুবিধা ভালো সিদ্ধান্ত নিশ্চিতভাবে বইচালছে তেমন এই ভিডিওটি দেখে পরে প্লিজ চ্যানেলটি সবসক্রাইব করে নিশবন্ধু দেখুন ইয়ে হচ্ছে অশোক গছ এর পত্র এই এইভাবে ভাবে গছটি বহু বড় হয়েনায় এর পত্র টিকি মোটা দেখা পত্রটি এর বহুত উপকারী গুণ অন্ত্রমন্ত্রবিদ্যার অনেক গুণ অনেক অনেক কথা বাস্তু অনুসার অ ଯଦି ଏଇ ଗଛଟି ଆପଣ ଉତ୍ତର ଦିଗରେ ଲଗାଉଛନ୍ତି ଆପଣଙ୍କ ଘରର ଉତ୍ତର ଦିଗରେ ଲଗଉଛନ୍ତି ତେଣୁ ଆପଣଙ୍କର ସବୁଠାରୁ ଭଲ କଥାଟି ହେଲା ଆପଣଙ୍କର ପରିବାର ଉପରେ ଆପଣଙ୍କ ସଦସ୍ୟ ଉପରେ କୌଣସି ଦୁର୍ଘଟଣା ହେବାକୁ ଯାଉଛି ବା ଆପଣଙ୍କର କୌଣସି ନିଶ୍ଚିନ୍ତ ଭାବେ କ୍ଷତି ହେବାକୁ ଯାଉଛି ଯଦି ଆପଣ ଏଇ ଗଛଟିକୁ ଉତ୍ତରପଟ ଦିଗରେ ଲଗାଇଦେବେ ନିଶ୍ଚିନ୍ତ ଭାବେ ସେଥିରୁ ଆପଣ ବର୍ତ୍ତିବେ ନିଶ୍ଚିନ୍ତ ଆପଣ ସେଥିରେ ସଫଳ ହେବେ ଆପଣ ବୈପତୁର୍ଘଟଣା ଜୀବନରେ ଆସିବ ହିଁ ନାହିଁ ଯଦି ଆପଣ ବାରିଘରରେ ଏଇ ଅଶୋକ ବୃକ୍ଷଟି ଲଗଉଛନ୍ତି ତାହେଲେ ଆଉ କ'ଣ ସବୁ କାର୍ଯ୍ୟ ଅଛି ଆପଣଙ୍କର ବାରିଘରରେ ଥିବା ଯେଉଁ ଅଶୁଭ ବୃକ୍ଷ ଅଛି କୁ ଫଳ ଦେଉଥିବା ବୃକ୍ଷ ଅଛି ଏଇ ଗଛଟି ଯଦି ଲଗାଉଛନ୍ତି ତାହେଲେ ସେଇ କୁ ଫଳକୁ ସେ କାଟିଥାଏ ଆପଣଙ୍କୁ ସୁଫଳ ମିଳିଥାଏ କ'ଣ ଗଛଟି ଯେଉଁ ଥିବ ଯେଉଁ ଆପଣଙ୍କର କ୍ଷତି କରିଥାଏ ଯଥା ଆପଣଙ୍କର ତେନ୍ତୁଳି ଗଛ ତେନ୍ତୁଳି ଗଛ ଯଦି ଆପଣଙ୍କ ବାରିରେ ଅଛି ଆପଣମାନେ ଜାଣିଛନ୍ତି ତେନ୍ତୁଳି ଗଛ ଗୋଟିଏ ଅଶୁଭ ଗଛଟି କୌଣସି ମତେ ଆପଣ ସେ ଗଛକୁ କାଟି ପାରୁନାହାନ୍ତି ଆଉ ଆପଣ ଦେଖନ୍ତୁ ବାଉଁଶ ଗଛ ଯଦି ବାଉଁଶ ଗଛ ଅଛି ସିଏ ମଧ୍ୟ ବାସ୍ତୁ ହିସାବରେ ଆପଣଙ୍କ ପାଇଁ କ୍ଷତିକାର ହୋଇଥାଏ ତେଣୁ ବାଉଁଶ ଗଛ ଯଦି ଅଛି ଆଉ କୌଣସି କାରଣବସ୍ତୁ ଆପଣ କାଟିପାରୁନାହାନ୍ତି ଯଦି ଏହି ବୃକ୍ଷଟି ଆପଣ ବାରିରେ ଲଗାଇବେ ନିଶ୍ଚିନ୍ତ ଭାବେ ତାର ଯେଉଁ କୁପ୍ରଭାବ ଅଛି ଖଣ୍ଡନ ହୋଇ ସୁପ୍ରଭାବରେ ପରିଣତ ହୋଇଥାଏ ଆପଣଙ୍କର ସମସ୍ୟା ଦୂର ହୋଇଥାଏ ଓ ଘରେ ଶାନ୍ତି ନେଇ ଆସିଥାଏ ତେଣୁ ଏଇ ଗଛକୁ ଆପଣ ବାରି ଘରେ ଲଗାଇଲେ ଶୁଭ ମଧ୍ୟ ହୋଇଥାଏ ଯଦି ଦର୍ଶକ ବନ୍ଧୁ ଆପଣଙ୍କର ପିଲାଟି ବୟସ କ୍ରମାନ କଥା କହୁନି ବୟସ ବଢ଼ି ଚାଲିଲେ କିନ୍ତୁ ପିଲାଟି କଥା କହିପାରୁନି ତାପରେ ଆପଣ କ'ଣ କରିବେ ନା ଏଇ ଗଛର ମୂଳରେ ଯଦି ଆପଣ ଆପଣଙ୍କର ପିଲାକୁ ସ୍ନାନ କରାଇବେ ଏ ଗଛର ମୂଳ ଯେ ସ୍ନାନ କରାଇବେ ଠାକୁରଙ୍କୁ ମନେ ମାନେ ଧ୍ୟାନ କରି ଆପଣଙ୍କ ଇଷ୍ଟ ଦେବତା ଧ୍ୟାନ କରିକି ଏ ଗଛ ମୂଳେ ଯଦି ଆପଣ ସ୍ନାନ କରିବେ ଧୀରେ ଧୀରେ ପରିବର୍ତ୍ତନ ହୋଇଥାଏ ଆପଣ ପିଲାଙ୍କର କଥା କହୁନଥିବା ପିଲାଟିଏ କଥା ମଧ୍ୟ କହିଥାଏ ଏହା ନିଶ୍ଚିନ୍ତ ପରୀକ୍ଷିତ ଆପଣ କରିନିଅନ୍ତୁ ଏ କାର୍ଯ୍ୟଟି ସୁଫଳ ନିଶ୍ଚିନ୍ତ ଭାବରେ ମିଳିବ ଯଦି ଆପଣ ଏ ଗଛଟିକୁ ଆପଣଙ୍କର ଦୁଆର ମୁହଁରେ ଲଗଉଛନ୍ତି ସାମ୍ନା ପଟର ଦୁଆର ମୁହଁରେ ଲଗାଉଛନ୍ତି ସେ ବାମ ପଟ ହେଉ କି ଦକ୍ଷିଣ ଘରର ଡାହାଣ ପଟ ହେଉ କିନ୍ତୁ ଆପଣ ଯଦି ଘରର ଡାହାଣ ପଟ ଲଗାଉଛନ୍ତି ତାହେଲେ ଆପଣଙ୍କର ଶୋକ ଦୁଃଖ ଦୂର ହୋଇଥାଏ ତେଣୁ ଘରର ଡାହାଣ ପଟ ଲଗାନ୍ତୁ ଆପଣଙ୍କ ପାଇଁ ମଙ୍ଗଳ ହୋଇଥାଏ ଆପଣ ଯଦି କୌଣସି ବାଣିଜ୍ୟ ବେପାର କରୁଛନ୍ତି ଦୋକାନ କରିଛନ୍ତି ସୋରୁମ୍ କରୁଛନ୍ତି ଅର୍ଥାତ୍ ସେ ଆପଣଙ୍କର ବ୍ୟବସାୟ ହେଉନାହିଁ ନିଶ୍ଚିନ୍ତ ଭାବେ ଆପଣଙ୍କ ପାଇଁ ଏହା ଏକ କାର୍ଯ୍ୟ ପାଇଁ ସିଧି କାର୍ଯ୍ୟଟି ଏହାକୁ କରିନିଅନ୍ତୁ ତାହା ସହିତ ଆପଣ ଘରେ ମଧ୍ୟ ଧନର ଅଭାବ ରହୁଛି ତାହେଲେ ଏହି କାର୍ଯ୍ୟଟି କରନ୍ତୁ କ'ଣ କରିବେ ବୈଶାଖୀ ସଂକ୍ରାନ୍ତି ଦିନ ମନେ ରଖନ୍ତୁ ବୈଶାଖୀ ସଂକ୍ରାନ୍ତି ଦିନ କିମ୍ବା ଆପଣଙ୍କର ସୋମବାର ଦିନ ଏହି ଦୁଇଟି ଦିନରେ ଆପଣ ଯଦି ଏଇ ଗଛର ପତ୍ରକୁ ତିନୋଟି ପତ୍ର ଆଣି ଆପଣଙ୍କର ଦୋକାନ ଘରେ ଆପଣ କ୍ୟାସ୍ ବସ ରଖୁଛନ୍ତି ସୋରୁମ୍ରେ ଆପଣ କ୍ୟାସ୍ ବସ ରଖୁଛନ୍ତି ଏବଂ আপন যদি আপনার ঘর যে গড্রেজ আপনক ধন রকুচ সিন্দুক অপন এই তিনোটি পত্র রক্ষে ধ্যান প্রবত বিশ্বাস রক্ষে নিশ্চিন্ত ভাবে আপনার ধন বৃদ্ধি হয়ে থাকে ধনর সমস্যা দূর হয়ে থাকে চিত্রা নক্ষত্র দিন আপনার যদি এই গছর মলাঙ্গ সংগ্রহ করি আনি আপন কে আশপাশ রাখু বা আপনার সিন্ধুক রকুটি নিশ্চিতভাবে আপনার ଧନର ଅଭାବ ରହିବ ନାହିଁ ମା' ଲକ୍ଷ୍ମୀଙ୍କର କୃପା ଆପଣଙ୍କ ସହିତ ସଦାସର୍ବଦା ଲାଗି ରହିବ ଏହା ନିଶ୍ଚିନ୍ତ ଭାବେ କରି ଦେଖନ୍ତୁ ସୁଫଳ ମିଳିଥାଏ ଯଦି ଆପଣଙ୍କର କେହି ବ୍ୟକ୍ତି କିଏ ଆପଣଙ୍କର ପରିବାର ସଦସ୍ୟ କିଏ ଅଳସୁଆପଣ ଥାଏ ବା ଆପଣଙ୍କ ନିକର୍ମ ଥାଏ କର୍ମ କରେ ନାହିଁ ଏ କ୍ଷେତ୍ରରେ ଆପଣ କ'ଣ କରିବେ ନା ଏଇ ଗଛର ଫଳର ଯେଉଁ ମଞ୍ଜିଟିକୁ ଏକ ତାମ୍ରର ଡେଉଁରିଆରେ ଧାରଣ କଲେ ବାଲିର ସୂତାରେ ବାନ୍ଧି ଡାହାଣ ଡାହାଣ ହାତରେ ଲଗାଇ ପୁରୁଷ ବାମ ହାତରେ ମହିଳାମାନେ ଲଗାଇକି ଧାରଣ କରିବେ ନିଶ୍ଚିନ୍ତ ଭାବେ ନିକମା ଯେଉଁ ଥାନ୍ତି ଯେଉଁ ଅଳସୁଆ ପଣ ଥାଏ ଏହା ଦୂର ହୋଇଥାଏ ସେ ଜଣେ ଭଲ କର୍ମମୟ ମଣିଷ ହୋଇଥାନ୍ତି ଯେଉଁ କ୍ଷେତ୍ରରେ ସେ ଯିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ ଭାବରେ ସଫଳ ମିଳିଥାଏ ଏହାକୁ କରିନିଅନ୍ତୁ ଯାହାର ଏଇ ସମସ୍ୟାଟି ଅଛି ନିଶ୍ଚିନ୍ତ ଭାବେ ତାଙ୍କର ଲାଭ ହୋଇଥାଏ ଯଦି ଆପଣଙ୍କର ଚିନ୍ତାମଗ୍ନ ଅଛନ୍ତି ଡିପ୍ରେସନ୍କୁ ପଳାଉଛନ୍ତି ଆପଣଙ୍କର ସବୁବେଳେ ଗୋଟେ ଚିନ୍ତା ମାଡ଼ି ବସି କୌଣସି କାରଣ ବସ୍ତୁ ଆପଣ ଚିନ୍ତାଗ୍ରସ୍ତ ହେଉଛନ୍ତି କିଛି କିଛି ସମୟ ଏଇ ଗଛ ମୂଳେ ବସନ୍ତୁ ଦେଖିବେ ଆପଣ ଚିନ୍ତା ହରଣ ଗଛଟିଏ ଆପଣଙ୍କ ଚିନ୍ତା ଦୂର କରିଥାଏ ଆପଣ ଦୁଶ୍ଚିନ୍ତାରୁ ଦୂର କରି ସୁଚିନ୍ତା ଆଣିଥାଏ ଆପଣ ମନ ପରିବର୍ତ୍ତନ ହୋଇଥାଏ ଏହା ନିଶ୍ଚିନ୍ତ ଭାବେ ପରୀକ୍ଷିତ ଆପଣ କରିନିଅନ୍ତୁ ଦେଖିବେ ଧୀରେ ଧୀରେ ଆପଣ ପରିବର୍ତ୍ତନ ହୋଇ ଆପଣ ଜଣେ ଭଲ ମଣିଷ ହେବେ ସଂସାରରେ ସମାଜରେ ଆପଣଙ୍କ ନାଁ ରହିବ ତେଣୁ ଚିନ୍ତା ଦୂର କରିଥାଏ ଏଇ ଗଛଟି ଯଦି ଆପଣ ସବୁବେଳେ ଏଇ ଗଛଟିକୁ ସବୁବେଳେ ପୂଜା କରିବେ ଯଦି ଆଜୀବନ ପୂଜା କରୁଛନ୍ତି ତାହେଲେ ଆପଣ ବୈକୁଣ୍ଠ ପ୍ରାପ୍ତ ହେଲି କୁହାଯାଇଥାଏ ଯଦି ଆପଣ ସବୁବେଳେ ଏଇ ଗଛଟି ପୂଜା କରୁଛନ୍ତି ନିଶ୍ଚିନ୍ତ ଭା ନିଶ୍ଚିନ୍ତ ଭାବେ ଆପଣ ବୈକୁଣ୍ଠ ଧାମ ଯାଇଥାନ୍ତି ଆପଣ ବୈକୁଣ୍ଠ ପ୍ରାପ୍ତ ହୋଇଥାନ୍ତି ତେଣୁ ଏ ଗଛରେ ଏତେ ମହାତ୍ମ୍ୟ ଅଛି ଏଇ ଗଛଟି ଯଦି ଆପଣ ତୁଳସୀ ଗଛର ପାଖାପାଖି ଲଗାଉଛନ୍ତି ତୁଳସୀ ପତ୍ର ଖାଇପାଇ ଏ ଗଛକୁ ଏହାର ପତ୍ର ସେବନ କରୁଛନ୍ତି ତାହେଲେ ଆପଣଙ୍କର ଅନେକ ସମସ୍ୟା ଦୂର ହୋଇଥାଏ ଦୁଃଖ ଦୂର ହୋଇଥାଏ ରୋଗ ଦୂର ହୋଇଥାଏ ତେଣୁ ଏହା ଏକ ଚମତ୍କାର ଗଛଟି ଯାହାର ନାଁ ହେଉଛି ଅଶୋକ ଗଛ ଆପଣମାନେ ଦେଖୁଛନ୍ତି ସ୍କ୍ରିନ୍ରେ ଏହାର ମହାତ୍ମ୍ୟ ଅନେକ କଥା ଅଛି ବର୍ତ୍ତମାନ ଏହି କାର୍ଯ୍ୟଟି କରନ୍ତୁ ନିଶ୍ଚିନ୍ତ ଭାବେ ଆପଣଙ୍କର ସୁଫଳ ମିଳିବ ମୋ ପ୍ରିୟ ଦର୍ଶକ ବନ୍ଧୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ପ୍ଲିଜ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ ଏବଂ କମେଣ୍ଟ ଦେବାକୁ ମଧ୍ୟ আদৌ মূলিব নে হ'ল লাইট নিশ্চিন্ত আপোনাৰ কৰো ধন্যবাদ জয় জগন্নাথ